Apu. Apu. Abu. Abu. Kuat jauh tu. Kau kau tu? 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 Ne? Mama. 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 Này, cô này này, này, ô. Onun için. Kau kau tu? Cuba ni. Dia. এটা কি? ଏ ପିଲାଟା କିଏ? ଏ ପିଲାଟା କିଏ? କ'ଣ ଏମିତି ହଉଛି? ମାମା ମାମା କୋ ମାମା କା ମାମା ମାମା ଓହୋ ଝୁଲୁଆ ଦେବ ଓହୋ ବଖଡ଼ା ଝୁଲୁଆ ଦେବ ଝୁଲ ଝୁଲ କିଏ ଝୁଲୁ କରୁଛି ରେ ବୋଉ କେନ୍ତା ଝୁଲୁ ଝୁଲୁ ବା ପାଣି ଖାଇ ଫୁଲ ଝୁଲ ହଁ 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 ଲୋ ହଁ ଆଉ ଶୋଇପଡ଼ିବୁ ଆଉ ଲାଗୁଛି ତୁ ଯେ ହଁ ଆରେ ପୁଅ ଆଜି ଭୋଜି ହେଇଥିଲା ତୁ କ'ଣ ଖାଇଲୁ ଆଜି କାଜଲ ଭାଇ କମଲ ଭାଇ ଭୋଜି କରିଥିଲେ କ'ଣ ଖାଇଲୁ ତୁ କ୍ଷୀରି କେତେ ଟଙ୍କା ଖାଇଲୁ
କ୍ୟାମେରା ଛାଡ଼ି ଆଉ କୁଆଡ଼େ ଅନଉନୁ। ଓହୋ ଓହୋ ଡିଷ୍ଟର୍ବ ହେଇଗଲା। ଝୁଲୁ ଝୁଲୁ ନା ଝୁଲୁ ଝୁଲ ଝୁଲୁ ଝୁଲ ଝୁଲୁ ରେ ହାତୀ ଝୁଲୁ ବା ପାଣି ଖାଇ ଫୁଲ ଝୁଲୁ ରେ ହାତୀ ଝୁଲୁ ବା ପାଣି ଖାଇ ଏ ବାବା ହଁ ଜୋର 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 ନା ଏ ବାବା ମୁତିଛ ନାଇଁ ତ ନାକୁଟା କାମ୍ପିଡ଼ି ଯିବି ଜାଣିଛୁ ନା ନାକୁଟା କାମ୍ପିଡ଼ି ଯିବି। ହଁ ଆହୁରି ହଉ ହଉ ତୁ ହଉଛୁ ଖଇରପଟି ଚିକଣିବ ତୁ ଛାଡ଼ିବୁ ହେ ମତେ ଝୁଲ କରା ଝୁଲ ତୋ ବାପା କହିବା ମତେ ସୁଲୁରୁ ସୁଲୁରୁ କରିଦେ ତୁ ତୋ ବାପା କହିବା ସୁଲୁରୁ ସୁଲୁରୁ କରିଦେ ତୁ କହିବା ମତେ ଝୁଲା ଦିନ ଯାକ ଝୁଲଉଥା ନା ଝୁଲ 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 ହେଇଗଲା ହେଇଗଲା ନା ଆହୁରି ନିଦ ହେଇଛି ସେଠୁ ନିଦ ହେଇଗଲେ ନାଳ କାଇଁ ଗଡ଼େଇଲା ଯା ତୋ ମାମା ପାଖକୁ ଯା ଚାଲିକି ଯା ହଁ ଆହୁରି ଆସିବୁ ନାଇଁ କରୁନି ଝୁଲୁ ଝୁଲୁ କରୁନି ହେଲା ଏ ପର୍ଯ୍ୟନ୍ତ ହେଲା ନା ଆହୁରି ଜୋରେ ହଉ ହଉ